ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ପାରାଦୀପଠାରେ ଓଡ଼ିଶା ସରକାର ପ୍ଲାଷ୍ଟିକ ଶିଳ୍ପ ପାଇଁ ଏକ ଅତ୍ୟାଧୁନିକ ପାର୍କ ସ୍ଥାପନ କରୁଛନ୍ତି। ଆଜି ଲୋକସେବା ଭବନ ପରିସରରେ ଇଡକୋ ଏବଂ ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲ୍ ମଧ୍ୟରେ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି। ଏଥିସହିତ ଦୁଇ ସଂସ୍ଥା ମଧ୍ୟରେ ସେୟାର ଧାରକ ରାଜିନାମା ମଧ୍ୟ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଇସ୍ପାତ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ରାଜିନାମା ସ୍ୱାକ୍ଷର ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଆଇଓସିଏଲ୍ ପକ୍ଷରୁ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ହେଉଥିବା ନିବେଶ ପାଇଁ ରାଜ୍ୟ ସରକାର ଆବଶ୍ୟକ ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି। ପାରାଦୀପ ପ୍ଲାଷ୍ଟିକ ପାର୍କ ଓଡ଼ିଶାର ଆନୁଷଙ୍ଗିକ ପଲିମର ଶିଳ୍ପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ହେବ। ସ୍ଥାନୀୟ ଉଦ୍ୟୋଗୀଙ୍କୁ ନେଇ ସହାୟକ ଏବଂ ଆନୁଷଙ୍ଗିକ ଶିଳ୍ପର ବିକାଶରେ ଆଇଓସିଏଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ପ୍ଲାଷ୍ଟିକ ପାର୍କ ସ୍ଥାପନ ହେବା ଦ୍ୱାରା ଓଡ଼ିଶାରେ ପେଟ୍ରୋକେମିକାଲ ଶିଳ୍ପର ବିକାଶରେ ଏହା ଆବଶ୍ୟକ ପ୍ରୋତ୍ସାହନ ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆଇଓସିଏଲ୍ ପକ୍ଷରୁ ଏହି ପ୍ରକଳ୍ପ ପାଇଁ 40 କୋଟି ଟଙ୍କା ଯୋଗାଇ ଦିଆଯାଉଛି। ସ୍ଥାନୀୟ ଉଦ୍ୟୋଗୀଙ୍କୁ ଆଇଓସିଏଲ୍ ରିହାତି ଦରରେ କଞ୍ଚାମାଲ ଯୋଗାଇ ଦେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ଆଗାମୀ ଦିନରେ ହେବାକୁ ଥିବା ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ସେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନରେ ନିର୍ମାଣ ହେବାକୁ ଥିବା ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ରକଳ୍ପ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ସମ୍ଭାବନା ଆଣିବ। ପାରାଦୀପ ବିଶୋଧନାଗାର କ୍ଷମତା 15 ନିୟୁତ ଟନ୍ରୁ 25 ନିୟୁତ ଟନ୍କୁ ବୃଦ୍ଧି କରିବା ଏବଂ ନାଫ୍ଥା କ୍ରାକର ପ୍ରକଳ୍ପ ପାଇଁ ଜାଗା ଯୋଗାଇ ଦେବା, ବୟନ ଶିଳ୍ପର ପ୍ରତିଷ୍ଠା, ପେଟ୍ରୋକେମିକାଲ ଶିଳ୍ପର ଅଭିବୃଦ୍ଧି ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ସ୍ଥାପନରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସହଯୋଗ ହେବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମତ ଦେଇଛନ୍ତି। ପାରାଦୀପ ବିଶୋଧନାଗାରରେ ସମ୍ପ୍ରସାରଣ ପାଇଁ 35,000 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ପାରାଦୀପ ଓ ଭଦ୍ରକ ଅଞ୍ଚଳରେ 26,000 କୋଟି ଟଙ୍କାର ପ୍ରକଳ୍ପ ଏବଂ ପଲିପ୍ରପଲିନ୍ ପ୍ଲାଣ୍ଟ ସମେତ ଅନ୍ୟାନ୍ୟ କାର୍ଯ୍ୟ ବାବଦରେ 22,000 କୋଟି ଟଙ୍କାର ପ୍ରକଳ୍ପ ଆଗାମୀ 2 ବର୍ଷ ମଧ୍ୟରେ ସମାପ୍ତ ହେବ। ନାଫ୍ତା କ୍ରାକର ୟୁନିଟ୍ ଏବଂ ପାରାଦୀପ ବିଶୋଧନାଗାର ସମ୍ପ୍ରସାରଣ ପ୍ରକଳ୍ପ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ନୀତିଗତ ଅନୁମୋଦନ ପାଇବ। ଏଥିପାଇଁ 2500 ଏକର ଜାଗାର ଆବଶ୍ୟକତା ରହିଛି। ସେହିଭଳି ଚଣ୍ଡିଖୋଲ ଅଞ୍ଚଳରେ ପାଖାପାଖି 11,000 କୋଟି ଟଙ୍କା ବ୍ୟୟରେ 4 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ବା ଅଶୋଧିତ ତେଲ ଭଣ୍ଡାର ନିର୍ମାଣ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରଣାଳୟର ରସାୟନ ଓ ପେଟ୍ରୋ ରସାୟନ ବିଭାଗର ପ୍ଲାଷ୍ଟିକ ପାର୍କ ସ୍ଥାପନ ଯୋଜନା ଅଧୀନରେ ଏହି ପ୍ରକଳ୍ପ ହେଉଛି। 107 କୋଟି ଟଙ୍କା ବ୍ୟୟରେ 120 ଏକର ପରିମିତ ଜମିରେ ଏହି ପାର୍କ ସ୍ଥାପନ ହେବ। ଜାତୀୟ ରାଜପଥଠାରୁ 2.5 କିଲୋମିଟର, ରେଳ ଷ୍ଟେସନ ଠାରୁ 3 କିଲୋମିଟର, ପାରାଦୀପ ବନ୍ଦର ଠାରୁ 10 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ 115 କିଲୋମିଟର ଦୂରରେ ପାର୍କ ଅବସ୍ଥିତ ଥିବାରୁ ଉଦ୍ୟୋଗୀମାନଙ୍କୁ ଉନ୍ନତ ଯୋଗାଯୋଗ ସୁବିଧା ମିଳିବ। ପାରାଦୀପ Petroleum Chemicals and Petrochemicals Investment Region ପ୍ରକଳ୍ପ ଅଧୀନରେ ଉକ୍ତ ପ୍ରକଳ୍ପ ଆସୁଛି। ଏହି ପ୍ରକଳ୍ପରେ ଅତି କମ୍ରେ ବିଭିନ୍ନ ଧରଣର 25 ଉଦ୍ୟୋଗୀ 500 କୋଟି ଟଙ୍କା ନିବେଶ କରିବେ। ଫଳରେ ପ୍ରାୟ 1600 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉକ୍ତ ପ୍ରକଳ୍ପରେ ଆଇଓସିଏଲ୍ର 49% ଅଂଶଧନ ରହିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏଠାରୁ ପ୍ଲାଷ୍ଟିକ ବୁଣା ଅଖା, ପ୍ଲାଷ୍ଟିକ ପାଇପ୍, ଇଞ୍ଜେକ୍ସନ ମୋଲ୍ଡେଡ୍ ଉପକରଣ, ପାଉଚ୍ ପ୍ୟାକେଜିଂ ଉତ୍ପାଦ ଓ ଅନ୍ୟ ପ୍ଲାଷ୍ଟିକ ସାମଗ୍ରୀ ନିର୍ମାଣ ହୋଇପାରିବ। ଉକ୍ତ ପ୍ରକଳ୍ପ ଅଧୀନରେ ପ୍ରକ୍ରିୟାକରଣ hall, shop floor, tool room, design ଓ ଉତ୍ପାଦ ବିକାଶ କେନ୍ଦ୍ର, ତାଲିମ ଓ ଦକ୍ଷତା ଉନ୍ନତିକରଣ କେନ୍ଦ୍ର, କଞ୍ଚାମାଲ ଷ୍ଟୋର, ଗୋଦାମ ଆଦି ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିସହିତ ପାର୍କରେ କାମ କରୁଥିବା ଶ୍ରମିକଙ୍କ ପାଇଁ ହଷ୍ଟେଲ, ମ୍ୟାନେଜରମାନଙ୍କ ପାଇଁ ଘର ଏବଂ ଶିଳ୍ପ ଶ୍ରମିକଙ୍କ ପାଇଁ କ୍ୟାଣ୍ଟିନ୍ ଆଦି ବ୍ୟବସ୍ଥା ରହିବ। ଏହି ପ୍ରକଳ୍ପ ପାଇଁ ଆଇଓସିଏଲ୍ ପଲିପ୍ରପଲିନ୍, ମନୋ ଏଥିଲିନ୍ ଗ୍ଲାଇକଲ୍ ଏବଂ ଅନ୍ୟାନ୍ୟ କଞ୍ଚାମାଲ ରିହାତି ଦରରେ ଏବଂ ଅଗ୍ରାଧିକାର ଭିତ୍ତିରେ ଉଦ୍ୟୋଗୀମାନଙ୍କୁ ଯୋଗାଇ ଦେବେ। ଏଥିସହିତ ନିବେଶକଙ୍କୁ ଆକୃଷ୍ଟ କରିବା ଏବଂ ସାମଗ୍ରୀର ବିକ୍ରି କ୍ଷେତ୍ରରେ ମଧ୍ୟ ଆଇଓସିଏଲ୍ ସହାୟତାରେ ହାତ ବଢ଼ାଇବା। ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ପ୍ରଦୀପ ଜେନା, ପାଞ୍ଚଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ଆଇଓସିଏଲ୍ର ଅଧ୍ୟକ୍ଷ ଏସ୍ ଏନ୍ ବୈଦ୍ୟ ପ୍ରମୁଖ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଇଡ୍କୋ ସିଏମ୍ଡି ସଞ୍ଜୟ ସିଂହ ଧନ୍ୟବାଦ ଦେଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।